आज भी लोकों लगे पक्का रास्ता सपन रास्ताटे नाइवा लगे हैरान हो कंटामार ब्लक बरगाम पंचायत बारखण गाँ लुखे फिदिनी रास्ता दिखे केन अवस्था जाऊँ केन्ता जानवे सरकार बोली प्रश्न कर लोक मैंने नेता मंत्री रास्तार गले जानते कहीकि निजर असंतोष जाहिर कर आठे आठे काद भाषुचे पान छुपुल छुपुल करछे छुआ मैंने जाइ आसी पार्बानी आर माँ मैंने भी कत बेल के इंजेक्शन पतर मरे ना जाइ आसी पार्बानी सुनले कि नहीं काण कहुतले ई माँ जने एंता लागुचे ई अंचल रे बोधे मनुष नै रहबा नै हेले ई अंचल नु सरकार को बोधे वोट नै जिबा आमे फिदिन रास्ता देखि केन अवस्था रे जाउछु केनता जानबे सरकार बड़बड़ियांकर कथा छाडू पिला माने पाठ पढ़ी जीवा के केते हैरान होचन नेता मंत्री रास्ता रे गले जानते बोली निजर असंतोष जाहिर करिछन आपन देखुतबारी दुरुसे उचे बौद्ध जिला कंटामाल ब्लॉक बरगाम पंचायत रो मलिकुदनु सौरी बेंगस के जुड़ुतबा रास्ता 7 किलोमीटर थिवारी रास्तार अवस्था बेहाली पड़ी काद पचपच थिवारी रास्ता बाबत ने नेता मंत्री नु प्रशासन तक जहाँ के भी अभियोग कले କିଛି ଫାଇଦା ନେଇ ହେଉଥିବାର ଅଭିଯୋଗ କରିଛନ୍ ଲୋକମାନେ ମଣିଷ ତ ଯିବା ନିଦିଶବା ରାସ୍ତାରେ ଗାଈ ଗୋରୁ ଯୋଉ ଯିବା ଭଳିଆ ଲାଗୁଛେ ଲୋକ ଯାଇକିରି ପଡ଼ି ଯାଉଛନ୍ ଛୁଆମାନେ ବି ବହୁତ ଅସୁବିଧା ଆମର ଇନ ଗୋଟେ ଏସ୍ ଟି ଲୋକଟେ ଆଜ୍ଞା ବର୍ଷା ହେଲା ଯେତେବେଳେ ମେଡ଼ିକାଲ ନେଇନି ପାରିଲେ ସେ ଲୋକଟା ମରିଗଲା ରୋଡ଼ ରାସ୍ତାରେ ଲୋକ ଯାହା ହେଉଛନ୍ ହେଉନୁ କିନ୍ତୁ ରୋଡ଼ ରାସ୍ତା ଦେଖନ୍ତୁ ସ୍କୁଲ ମାନେ ବନାଉଛନ୍ 5G ସ୍କୁଲ ତିଆରି ହେଉଛେ ଭଲ ହେଉଛି ଆମେ ବି ସେଇଟା ୱେଲକମ୍ କରୁଛୁ କିନ୍ତୁ ଆମର ଏ ରାସ୍ତାଟା ଆଜିକେ 10 ବର୍ଷ ହୋଇଗଲାଣି ଆମେ କମ୍ପ୍ଲେନ୍ କରିକରି ଆଜି ତକ ଏ ରାସ୍ତା ତ ହୋଇପାରୁନାହାନ୍ତି ଆଠେ ଆଠେ କାଦ ଭାସୁଛେ ପାନ ଛୁପୁଲ ଛୁପୁଲ କରୁଛେ ଛୁଆ ମାନେ ଯାଇ ଆସି ପାରବାନି ଆର୍ ମାଆ ମାନେ ବି କେତେବେଳେ କେନ୍ତା ଇଞ୍ଜେକ୍ସନ୍ ପତର ମରେ ନେଲେ ଯାଇ ଆସି ପାରବାନି ମୁଇଁ ବି ରାନ୍ଧି ଯାଉଛେ ଯାଇ ଆସି ପାରବାନି 2 କିଲୋମିଟର ଗଲା ବେଳକେ ବହୁତ ଅସୁବିଧା ହେଉଛେ ଆର୍ ସରକାର କେହେନ ସରକାର ବି ଶୁଣବାନି ରେଞ୍ଜର ଫରେଷ୍ଟର ଯାହାକେ ଆପତ୍ତି କଲେ ବି ଶୁଣବାନି ନାଇଁ ଆମେ ରେଞ୍ଜର ରାସ୍ତା ଫରେଷ୍ଟ ରାସ୍ତା ଆମେ କେନ୍ତା ଛାଡ଼ି ପାରମୁ ବୋଲଛନ୍ ଆର୍ ଆମେ କେନ୍ତା କରି ଚଲମୁ ଯେ ଆମେ ବି ଜାଣିନି ପାରବା ଦୁହି ଆଡ଼ୁ ରାସ୍ତାକେ ଚାପି ଦେଉଛନ୍ ସେଟା ବି ଅସୁବିଧା ଇ ରାସ୍ତା ବନ ବିଭାଗ ଅଧୀନତି ରହିଛି ହେଲେ ବନ ବିଭାଗ ରାସ୍ତାକେ ମରାମତି ନାଇଁ କରୁଥିବା ଲାଗି ବାରଖଣ ଗାଁ ଲୋକେ କେତେ କେତେ ହଇରାଣ ହେଉଛନ୍ ରାସ୍ତା ସମସ୍ୟା ବାବଦ ନେଇ 5G ସଚିବଙ୍କର ଗସ୍ତ ବେଲକେ ତାଙ୍କୁ ଜଣାଇଥିଲେ ଲୋକେ ତାର ପରେ ବି କିଛି ଫାଇଦା ନାଇଁ ହେଲା ସିଆଡ଼େ ରାସ୍ତାରେ ମୁରୁମ ପକାଇଥିବାର କଥା ବନ ବିଭାଗ ଅଧିକାରୀ କହୁଥିବାର ବେଳକେ ରାସ୍ତା ପଞ୍ଚାୟତ ଅଧୀନକେ ଆଇଲେ ମରାମତି ହେବା ବୋଲି କହିଛନ୍ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ସ୍ୱାଧୀନତାର 75 ବର୍ଷ 76 ବର୍ଷ ହେଇଗଲାଣି ଏ 100 ବର୍ଷ ହେବାକୁ ଯାଉଛି ସରକାର କିଛି ଶୁଣୁନାହାନ୍ତି ଦେଖୁନାହାନ୍ତି ରାସ୍ତାଘାଟ କ'ଣ ସେ ତାର 5G ଯୋଜନା କରିଛି କୋଟି କୋଟି ଟଙ୍କା ରାସ୍ତାଘାଟ ପାଇଁ ଦେଉଛି ପଇସା ହେଲେ ଆମ ଏଠି କ'ଣ ସେ ଗାଈ ଗୋରୁ ରହିଲା ଭଳିଆ କିଛି ଦେଖୁନାହାନ୍ତି ଆଖି ବୁଝି ଦେଉଛନ୍ତି ଆଜି ବି ଆଲୋଚନା ହେଉଥିଲା ଆମର ମଲ୍ଲିକୁଦ୍ରୁ ଉପରପଡ଼ା ସେଲମାପଡ଼ା ଫରେଷ୍ଟ ରୋଡ଼ର ଅବସ୍ଥା ଖରାପ ଏପରି ବିଭିନ୍ନ ଫରେଷ୍ଟ ରୋଡ଼ ଆମେ ସେତେବେଳେ ମଧ୍ୟ ଆମର ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ପଞ୍ଚାୟତକୁ ସମିତିକୁ ଆଉ ଆର୍ଡିକୁ ଦେବା ପାଇଁ ଆଲୋଚନା ହୋଇଥିଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ ତାର ସମସ୍ୟା ଆଇଜିପି ଲୋକଙ୍କ ଲାଗି ପକ୍କା ରାସ୍ତା ସାତସପନ କେଭେ ଇନର ଲୋକଙ୍କର ଦୁଃଖ ଶୁଣିବେ ସରକାର କଣ୍ଟାମାଲନୁ ରାଜେଶ ଠେଲାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ